ଆଜି ଆମ ଘରେ ମଟନ୍ ରୋଷେଇ ହେଲା। ଜୟ ଜଗନ୍ନାଥ। ମୁଁ ରାହୁଲ, ମୁଁ welcome କରୁଛି ମୋର ଛୋଟିଆ ମିନି ବ୍ଲଗ୍କୁ। ଭାଇ, ଆଜି ସଣ୍ଡେ ଥିଲା ଯେହେତୁ ମାର୍କେଟ ଆସିଥିଲୁ। ମାର୍କେଟ ଆସିଲା ପରେ ଦୁଇ ଜଣଙ୍କର କିଛି କାମ ନାହିଁ, ଖାଲି ଆସିଯିବେ, ବସିଯିବେ ମନ୍ଦିର ବେଢ଼ାଟେ, ଆମ ତାକୁ ପଠେଇଦେବେ, ଯାଅ ମାର୍କେଟିଂ କରିବ। ଇଏ ସାହେବ ତ ଆସିକି ବସିଯିବେ ଆଉ ତାପରେ ଆମେ ତ କ'ଣ କରିବୁ ଭାଇ, ଧରିକି ଚାଲିଲୁ ଆଉ ବ୍ୟାଗ୍ଟାକୁ ମାର୍କେଟ କରିବାକୁ। ଦେଖିପାରୁଥିବେ ମାର୍କେଟରେ ସବୁ ଲୋକ କେମିତି। ମାର୍କେଟ ହେଇସାରିଲା ପରେ ପୁଣି ଆସିଲୁ। ସବୁ କିଣାକିଣି କରିସାରିଲା ପରେ ଘରକୁ ଚାଲିଲୁ ଧରିକି। ଘରକୁ ଆସିଲା ପରେ ଭାଇ, ଏ ଯେ ଗରମ ହେଉଛି ଯେତେ ଜୋର, କ'ଣ କରିବା? ଖରା ମାନେ ଦୁନିଆ ଖରା ହେଉଛି, ପୁରା ମୁଣ୍ଡ ଫୁଣ୍ଡ ଖରାପ ହେଉଛି। ଘରକୁ ଆସି ସାରିଲା ପରେ ମସଲା ପେଶିବାକୁ ଲାଗିଗଲୁ। ମସଲା ପେଶିଲୁ। ମସଲା ପେଶି ସାରିକି ସବୁ କଟାକଟି କରିକି ରଖିଦେଇଛୁ ଆଗୁଆ। ତାପରେ ମୁଁ ରଖିଦେଇଛି, ଯେହେତୁ ଚୁଲିର ରୋଷେଇ ହବ, ସେଇଥିପାଇଁ ଆଗୁଆ ରୋଷେଇ କଟାକଟି କରି ରଖିଦେଇଛୁ। ଗ୍ୟାସ୍ରେ ହେଇଥିଲେ ତୁରନ୍ତ କରିଦେଇଥାନ୍ତେ, କିନ୍ତୁ ଚୁଲିରେ ଯେହେତୁ ସେଠି ସବୁ ସାମାନ ଘରୁ କାଟିକି ନେଇକି ଯାଇତେ ପଡ଼ିବ, କାହିଁକିନା ଜଣେ ହିଁ ରୋଷେଇ କରିବ ନା, ଏକୁଟିଆ ରୋଷେଇ କରିବାକୁ ହେଲେ ସବୁ କିଛି ଆଗୁଆ ରେଡ଼ି କରିକି ରଖିତେ ହେବ। ତାପରେ ନେଇକି ଚୁଲି ପାଖରେ ରଖିଦେବ। ଚୁଲି ପାଖରେ ରଖି ସାରିଲା ପରେ ଚୁଲିରେ ନିଆଁ ଲଗେଇଦେବେ। ନିଆଁ ଲଗେଇ ସାରିଲା ପରେ ଦେଖନ୍ତୁ, ମୋ ଚୁଲି ଜଳିଲା। ଚୁଲି ଜଳିଲା ପରେ ତାପରେ ମୁଁ ହଣ୍ଡାର କ'ଣ କରିଥିଲି କହିଲ? କୁକରଟାର ପୁରା ପାଉଁଶ ବୋଳି ଦେଇଥିଲି, କାହିଁକିନା କଳା ପଡ଼ିଯିବ। ପାଉଁଶ ନ ବୋଳିଲେ କଳା ଛାଡ଼ିବନି। ଆମେ ତ ଘଷି ଘଷି ବି ଛଡ଼େଇ ପାରିବୁନି କଳା। ସେହେତୁ ଆଗୁଆ ଯେ ଚୁଲିର ଗୋଳେଇ ଦିନା କଢ଼ାର ଗୋଳେଇ ଦେଇଥିନି ପାଉଁଶ ପାଉଁଶ। ତାପରେ ଚିକେନ୍ ମଟନ୍କୁ ତାକୁ ହଳଦୀ ଆଉ ଲୁଣ ତେଲ ପକେଇକି ଗୋଳେଇ ଦେଲୁ। ଗୋଳେଇ ସାରିକି ତାକୁ ମ୍ୟାରିନେଟ୍ ହେବା ପାଇଁ ରଖିଦେଲି। ତାପରେ ଆଳୁ 2ଟା କାଟିଥିଲି, କାହିଁକିନା ଆମର 2 ଜଣ ଲୋକ, ସେଇଠୁ ଗୋଟିଏ ଆଳୁକୁ 2 ଫାଳ କରିଦେଇକି ମାନେ ହେଇଗଲା 2ଟା ଆଳୁ। ସେଇ 2ଟା ଆଳୁ ହିଁ ଦରକାର ମଟନ୍। ବେଶୀ ଆଳୁ ପକେଇଲେ ଭାଇ ମିଠା ଲାଗିବ, ସେଇଥିପାଇଁ ଆଳୁ କମ୍ ପକେଇକି, ଯେତେ ଆଳୁ ନ ପକେଇଲେ ବି ଟେଷ୍ଟ ଲାଗିବ ବହୁତ ଭଲ। ଯେହେତୁ ମଟନ୍, ଆମେ ଓଡ଼ିଶାର ଭାଇ, ଓଡ଼ିଶା ପିଲା, ଆଳୁ ନ ପକେଇଲେ ନ ହେବ, ସେଥିପାଇଁ ଆଳୁ ତ ପକେଇବାକୁ ବାଧ୍ୟ। ପକେଇଲୁ ଆଳୁ। ଦେଖୁଥିବେ, ଆଳୁ ଆମର ଭାଜି ହେଇଗଲା ପରେ ଆମେ ପିଆଜକୁ ଛାଡ଼ିଦେଲୁ। ପିଆଜକୁ ଛାଡ଼ି ସାରିଲା ପରେ ସିଏ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେଲୁ। ଛାଡ଼ି ଦେଇକି ଆମେ ଯେ ଟିକେ ଗରମରେ ଟିକେ ହାବା ଖାଇତେ ବାହାରକୁ ପଳେଇଯିବୁ ଏଇନେ। ତାକୁ ପଚେଇ ଦେଇକି, ଛାଡ଼ି ଦେଇକି, ତାକୁ ଲୁଣ ପକେଇଦେଲେ ସେ ତାର ପାଚିବ ପିଆଜଟା। ତ ଆମେ ଛାଡ଼ି ଦେଇକି ପଳେଇଗଲୁ ଏବେ, କାହିଁକିନା ଗରମ ଚୁଲି ପାଖରେ ଆଉ ରହିହେବନି। ବହୁତ ଯେତେ ଜୋର ଗରମ ହେଉଛି। ଟାଇମ୍ ବି ଏବେ 1 ହେଇଛି। କ'ଣ କରିବା ଭାଇ? ପିଆଜ ପାଚିଗଲା ପରେ ଆମେ ଆସିଲୁ ପୁଣି। ଦେଖିପାରୁଥିବେ, ଏମିତି ଗୋଲ୍ଡେନ୍ ପିଆଜ ହେବା ଦରକାର। ଏମିତି ହେଲେ ତରକାରୀର ଟେଷ୍ଟଟା ଅଧିକ ହେବ। ତାପରେ ମସଲା ପେଶିକି ରଖିଥିଲି ଯେ ତାକୁ ଛାଡ଼ିଦେଲୁ। ଅଦା ରସୁଣ ପେଷ୍ଟ ଛାଡ଼ି ସାରିଲା ପରେ ତାକୁ ଟିକେ ଘାଣ୍ଟି ଦେଲେ ଭଲସେ। ଘାଣ୍ଟିଲା ପରେ ଦେଖୁଥିବେ, ଏମିତି ତେଲ ଯେତେ ପର୍ଯ୍ୟନ୍ତ ମସଲାର ତେଲ ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ କଷିବେ। ମସଲାରେ ଏଠି ତେଲ ଛାଡ଼ିଗଲା। ଛାଡ଼ିଲା ପରେ ଆମେ ଏବେ ତାକୁ ଟିକେ ଘାଣ୍ଟି ଦେଲୁ ଭଲସେ। ଘାଣ୍ଟି ସାରିଲା ପରେ କିଛି ସମୟ ପରେ ଆଉ ଟିକେ ଟିକେ ପାଣି ଅଛି, ଦେଖିପାରୁଥିବେ, ତେଲ ଭଲସେ ଛାଡ଼ିନି ଆଉ ଟିକେ ଟିକେ। ଏଇ ଦେଖ, ସେଇଥିପାଇଁ ଘାଣ୍ଟୁଛେ। ଘାଣ୍ଟି ସାରିଲା ପରେ ଏବେ କ'ଣ କରିବା ନା, ସେ ଯେଉଁ ରଖିଥିଲୁ ତାକୁ ଘୋଡ଼େଇକି ମ୍ୟାରିନେଟ୍ ହେବା ପାଇଁ ମଟନ୍, ସେ ମଟନ୍ଟା ଏବେ ମସଲା ଛାଡ଼ିଦେବୁ। ଦେଖିପାରୁଥିବେ, ଆମେ ଛାଡ଼ିଦେଲୁ। ଛାଡ଼ି ସାରିଲା ପରେ ମଟନ୍ଟାକୁ କଷିବେ ଭାଇ। ମଟନ୍ଟାକୁ ଯେତେ କଷି ପାରିବେ ତାକୁ, ମାନେ ମଟନ୍ଟା ଯେତେ କଷିବେ ସେତେ ଟେଷ୍ଟ ହେବ। ମଟନ୍ଟା ଅଧିକରୁ ଅଧିକ କଷି ହେଇଗଲା ପରେ ତାପରେ ପାଣି ଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।